ନିଜ ବିଷୟରେ ସତ ଶୁଣିବା ପାଇଁ ଅନ୍ତତଃ ଟିକେ ସାହସ ରଖ ବର୍ଷା, ଟିକେ ସାହସ ରଖ ପ୍ଲିଜ୍, ମନେ ରଖିଥାଉ। ମେଡିକାଲ ଟେଷ୍ଟ ପାଇଁକି ଚ୍ୟାଲେଞ୍ଜ, ଫରେନ୍ସିକ୍ ଲ୍ୟାବ୍ରେ ତୁମର ଅଡିଓ ଟେଷ୍ଟର ଚ୍ୟାଲେଞ୍ଜ, ଥାର୍ଡ ଲାଇ ଡିଟେକ୍ଟର ଚ୍ୟାଲେଞ୍ଜ, ପଲିଗ୍ରାଫ ଟେଷ୍ଟ, ତିନିଟା ଚ୍ୟାଲେଞ୍ଜ ବର୍ଷା, ପ୍ଲିଜ୍ ଆକ୍ସେପ୍ଟ ଇଟ୍, ଆକ୍ସେପ୍ଟ ଇଟ୍। ଡରିକି ଲୁଚିକି ରୁହନି ବା ପୁଣି ଯାଇକି ପୋଲିସ ଷ୍ଟେସନରେ ପହଞ୍ଚି ଗୋଟେ କମ୍ପ୍ଲେନ୍ ଫାଇଲ୍ କରନି, କାରଣ ଲୋକ ସବୁ ଜାଣିସାରିଲେଣି। ଆଉ ଏ ଯେଉଁ ଜନତା ନା ଜନସାଧାରଣ, ଏଇମାନେ ହିଁ ଆମକୁ ବନେଇଛନ୍ତି, ତ ସେମାନଙ୍କୁ ଏତେ ବି କଷ୍ଟ ଦିଅନି ବା ସେମାନଙ୍କ ଆଗରେ ଏତେ ବି ମିଛ କୁହନି, ଡ୍ରାମା କରନି, କାରଣ ସେମାନେ ଯେଉଁଦିନ ଫେରକି ଗଲେ ନା, ମୁଁ କିଏ ବା ତମେ କିଏ, ମୁଣ୍ଡ ବି ନେଇଦେଉଛି ତମେ ସତରେ। ଦେଖେ ପୁଣି ଆଗକୁ କ'ଣ କ'ଣ ନ୍ୟୁଜ୍ ଆଉ କେମିତି ହେଉଛି, ଗଣମାଧ୍ୟମ ପୁଣି କେମିତି ଦେଖାଉଛି, କିନ୍ତୁ ମୋର ଯୁବକ ସାଥୀମାନେ, ମୋର ମା ମାଉସୀମାନେ, ମୋର ଗୁରୁଜନମାନେ ସତ କ'ଣ ଜାଣିଲେଣି, ସେଇଟା ମୋତେ ବହୁତ ଶାନ୍ତି ଦେଉଛି, ବହୁତ ଶାନ୍ତି ଦେଉଛି ମୋତେ। ମୁଁ କାନ୍ଦୁଛି ଅନେକ ସମୟରେ ଏକା ବସିକି, ଆଜ୍ଞା ମୁଁ କାହା ଆଗରେ କାନ୍ଦିବା ପାଇଁ ମୋତେ ଭଲ ଲାଗେ ନାହିଁ, ମୁଁ ଟିକେ ଲୁଚାଏ କି ମୁଁ କଷ୍ଟରେ ଅଛି ବୋଲି କାହାରିକୁ ଜଣାଏ ନାହିଁ, କିନ୍ତୁ ସତକୁ ସାମ୍ନାକୁ ଆଣିବି। ଆଇ ୱିଲ୍ ଏକ୍ସପୋଜ୍ ଇଚ୍ ଆଣ୍ଡ ଏଭ୍ରି ଟ୍ରୁଥ୍ ବିହାଇଣ୍ଡ ୟୁ। ବହୁତ ନାରୀ ଅଛନ୍ତି ଯେଉଁମାନେ ବହୁତ ପରିଶ୍ରମ କରୁଛନ୍ତି, ଅନେକ ଦୁଃଖ କଷ୍ଟକୁ ସହିକି ବି ସେମାନେ ନିଜ ଜୀବନରେ ଆଗକୁ ବଢ଼ି ଚାଲିଛନ୍ତି, ତମ ଭଳିଆ ମିଛ କହିକି ନୁହଁ, ୱିମେନ୍ ଭିକ୍ଟିମ୍ କାର୍ଡ଼ ଖେଳିକି ନୁହେଁ। ଆଣ୍ଡ ଆଇ ମଷ୍ଟ ଟେଲ୍ ୟୁ କି ମୁଁ ଆମ ମ୍ୟାଟରକୁ ଯେତେବେଳେ ଡିସାଇଡ୍ କରିସାରିଛି ଲଢ଼ିବି, ଲଢ଼ିବି ମୁଁ, ଖାଲି ଏଠି ନୁହେଁ, ଦରକାର ପଡ଼ିଲେ ମୁଁ ସୁପ୍ରିମ୍ କୋର୍ଟ ଯାଇ ବି ଯିବି। ଆଇ ୱିଲ୍ ନକ୍ ଦ ଡୋର୍ସ ଅଫ୍ ଦ ହାଇଏଷ୍ଟ ପସିବଲ୍ କୋର୍ଟ ଅଫ୍ ଲ ହୁଚ୍ ଇଜ୍ ଅନରେବଲ୍ ସୁପ୍ରିମ୍ କୋର୍ଟ ଅଫ୍ ଇଣ୍ଡିଆ, କିନ୍ତୁ ସତକୁ ସାମ୍ନାକୁ ଆଣିବି। ଆଇ ୱିଲ୍ ଏକ୍ସପୋଜ୍ ଇଚ୍ ଆଣ୍ଡ ଏଭ୍ରି ଟ୍ରୁଥ୍ ବିହାଇଣ୍ଡ ୟୁ।